ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା। ହୁଏତ ଏ ବିଷୟ ଆପଣମାନେ ଆଗରୁ ବହୁତ ଥର ୟୁଟ୍ୟୁବରୁ, ଫେସବୁକ୍, ନ୍ୟୁଜ୍ ମାଧ୍ୟମରେ ଶୁଣିଥିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଯାହା କହିବି, ହୁଏତ ସେ ବିଷୟରେ ଆପଣମାନେ ଅବଗତ ନଥିବେ। କାରଣ ସମସ୍ତଙ୍କୁ ଏ ବିଷୟ ଜଣା ନାହିଁ ଏବଂ ସମସ୍ତେ ଏ ବିଷୟ କହିବାକୁ ଚାହାନ୍ତି ନାହିଁ। ମୋର ଉପସ୍ଥାପନ କରିବାର ବିଷୟଟି ହେଉଛି ସାହାରା ଇଣ୍ଡିଆ ପରିବାର ବିଷୟରେ। ଆମ ରାଜ୍ୟର ପ୍ରାୟ 1 କୋଟି 36 ଲକ୍ଷ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି। ଏଥିରେ ବିନିଯୋଗ କରି ଆଜି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ। ଦେଖନ୍ତୁ, 2012 ମସିହା ଠାରୁ ସାହାରାର ବିବାଦ ଆରମ୍ଭ ହୋଇଗଲା। ଆଜି ପର୍ଯ୍ୟନ୍ତ ସେ ବିବାଦ ତାର ପଛା ଛାଡ଼ୁନାହିଁ। ସେ ଯାହା ହେଉ, ବହୁତ ବାଦ ବିବାଦ ସତ୍ତ୍ୱେ ଗତ 17/7/2023 ମସିହା ଦିନ ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ଏକ ପୋର୍ଟାଲ ଉନ୍ମୋଚନ କରାଯାଇଛି। ସେହି ପୋର୍ଟାଲ ମାଧ୍ୟମରେ ସମସ୍ତଙ୍କୁ ଅର୍ଥ, ଜମା ଅର୍ଥ ଫେରି ପାଇବା ପାଇଁ ଆବେଦନ କରିବାକୁ କୁହାଯାଇଛି। ବହୁତ ଲୋକ ମୋତେ ଫୋନ୍ କରି କହୁଛନ୍ତି ଯେ ମୋର ତ ମେଚୁରିଟି ହୋଇନାହିଁ, ମୁଁ କିପରି ଆବେଦନ କରିବି? ମୋର ତ ସମୟ ହୋଇନାହିଁ, ମୁଁ କିପରି ଆବେଦନ କରିବି? ଏଇଥିପାଇଁ ଏସବୁ ଜିନିଷ ଜାଣିବା ପାଇଁ ଆପଣମାନଙ୍କ ପାଖରେ ଏହି ଭିଡ଼ିଓଟି ଉପସ୍ଥାପନ କରୁଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗତ 22/3/2022 ପୂର୍ବରୁ ଯେଉଁ ଆକାଉଣ୍ଟ ଗୁଡ଼ିକ ଖୋଲାଯାଇଛି ବା ଯେଉଁ ଜମାରାଶି ଗୁଡ଼ିକ ସାହାରାରେ ଜମା କରାଯାଇଛି, ସେଗୁଡ଼ିକ ମେଚୁରିଟି ହେଉ ବା ନ ହେଉ, ସମସ୍ତ ଅର୍ଥ ଜନସାଧାରଣଙ୍କୁ ଫେରସ୍ତ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଣୁ ଆସନ୍ତା 45 ଦିନ ଭିତରେ, ଆବେଦନ କରିବାର 45 ଦିନ ଭିତରେ ସମସ୍ତଙ୍କୁ ଅର୍ଥ ଫେରସ୍ତ କରାଯିବା ପାଇଁ ସୂଚନା ରହିଛି। ମନ୍ତ୍ରୀଙ୍କ କହିବା ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ 10,000 ଲେଖାଏଁ ଟଙ୍କା ଫେରସ୍ତ ଦିଆଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କ୍ରମାନୁସାରେ 20,000, 30,000 ଇତ୍ୟାଦି ଫେରସ୍ତ ଦିଆଯିବ। ତେଣୁ ଆପଣମାନେ ବିଳମ୍ବ ନ କରି ଖୁବ୍ ଶୀଘ୍ର ଏହି ପୋର୍ଟାଲ ମାଧ୍ୟମରେ ନିଜର ସମସ୍ତ ଦସ୍ତାବିଜ ସହ ଆବେଦନ କରନ୍ତୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଆସନ୍ତା ନିର୍ବାଚନ 2024କୁ ଆଖି ଆଗରେ ରଖି ସରକାର ଏହି ଯୋଜନା କରିଛନ୍ତି। କାରଣ ଆଜି ପର୍ଯ୍ୟନ୍ତ ଯେତେ ଚିଟଫଣ୍ଡରେ ଟଙ୍କା ସିଜ୍ ହୋଇଛି, କୌଣସି ଚିଟଫଣ୍ଡର ଟଙ୍କା ଜନସାଧାରଣ ପାଇପାରି ନାହାନ୍ତି। ତେଣୁ ଆସନ୍ତା ନିର୍ବାଚନ ପରେ ଏ ସରକାର ରହିବ କି ନ ରହିବ, ସେ କଥା କହିହେବ ନାହିଁ। ଆପଣମାନେ ପଇସା ପାଇବେ କି ନ ପାଇବେ, ସେ କଥା କହିବା ମୁସ୍କିଲ। ତେଣୁ ବର୍ତ୍ତମାନ ସୁଯୋଗ ଅଛି, ଖୁବ୍ ଶୀଘ୍ର ଆବେଦନ କରି ଆପଣ ଆପଣଙ୍କର ପ୍ରାପ୍ୟ ପାଇଯାଆନ୍ତୁ। ତେଣୁ ଆସନ୍ତା ଭିଡ଼ିଓରେ ମୁଁ ଆପଣଙ୍କୁ ଏହା କିପରି ଆବେଦନ କରିବେ, କେଉଁଠି ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ ସେଥିରୁ ଆପଣଙ୍କୁ ଲାଭ ମିଳିବ, ଏସବୁ ବିଷୟରେ ଉପସ୍ଥାପନ କରିବି। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଉକ୍ତ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ଜଣାନ୍ତୁ, ନିଜେ ଜାଣି ଏହାର ସୁବିଧା ହାସଲ କରନ୍ତୁ। ଜୟ ଜଗନ୍ନାଥ।